ଗଞ୍ଜାମ ଜିଲ୍ଲାର ଶେରଗଡ଼ ବ୍ଲକ ଅନ୍ତର୍ଗତ କୁଲାଗଡ଼ ଗ୍ରାମରେ ନ୍ୟାୟ ପାଇଁ 20 ମାସର ଶିଶୁ କନ୍ୟାକୁ ଧରି ପ୍ରେମିକାର ଧାରଣା। ସୂଚନା ମୁତାବକ କୁଲାଗଡ଼ ଗ୍ରାମର କଂଗ୍ରେସ ସେଠୀଙ୍କ ପୁଅ ସମୀର ସେଠୀ ଓ ନରେନ୍ଦ୍ରପୁର ଗ୍ରାମର ମାମାସିନ ନାୟକଙ୍କ ମଧ୍ୟରେ ଗତ 4 ବର୍ଷ ତଳେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ସମୀର ମାମାସିନଙ୍କ ସହ ଶାରୀରିକ ସମ୍ପର୍କ ରଖିଥିବା ବେଳେ ପରେ ମାମାସିନ ଗର୍ଭବତୀ ହୋଇଥିବା ଜାଣିବା ପରେ ତାକୁ ଛାଡ଼ି ଦେଇ ଯାଇଥିଲେ। ମାମାସିନ 2/8/2020 ତାରିଖରେ ହିଞ୍ଜିଳି ଥାନା କେସ୍ ନମ୍ବର 267/2020 2/2 NIPC ଏକ ମାମଲା ରୁଜୁ କରିଥିଲେ। ଥାନାରେ ସମୀରଙ୍କ ବିରୁଦ୍ଧରେ କେସ୍ କରିଥିଲେ ଏବଂ ନିଜ ପ୍ରେମିକ ଘର କୁଲାଗଡ଼କୁ ଆସି ଧାରଣା ଦେଇଥିଲେ। କୁଲାଗଡ଼ ସମୀର ସେଠୀଙ୍କୁ ମୁଁ ଲଭ୍ କରୁଥିଲି ଯେତେବେଳେ କି ବିଜୟୱାଡ଼ାରେ ଆମେ ଦୁହେଁ ମିଶି କାମ କରୁଥିଲୁ। ସେ ମୋତେ 3 ବର୍ଷ ଲଭ୍ ମ୍ୟାରେଜ୍ ଏଲପ୍ କରିକି ଛାଡ଼ି ଦେଇଥିଲେ। ତ ଆସିକି ଗାଁରେ ରହିଥିଲେ, ତାଙ୍କ ଘରକୁ ବି ଆମେ ଆସିଥିଲୁ, ସେ ମନା କରିଥିଲେ ଆଉ ଲୁଚିକି ମଧ୍ୟ ପଳାଇଥିଲେ। ତାପରେ କେସ୍ କରିବାରୁ ସେ ଜେଲ୍ରେ ରହିଥିଲେ 2 ବର୍ଷ 1.5 ବର୍ଷ ରହିଥିଲେ। ତାପରେ 1.5 ବର୍ଷ ପରେ ମୋତେ ଯୋଗାଯୋଗ କରିଥିଲେ, ମଧ୍ୟ ଜେଲ୍ରେ ରହିକି ବି କହିଥିଲେ କି କୋର୍ଟ ମ୍ୟାରେଜ୍ କରିବା ପାଇଁ। ଆଉ କଥାବାର୍ତ୍ତା ହୋଇ ଓକିଲ ସହିତ ହାଇକୋର୍ଟରେ ଆଉ 2 ମାସ ପାଇଁ ଅର୍ଡ଼ର୍ ବି ଆସିଥିଲା ବେଲ୍ରେ। ତ ସିଏ ଏବେ ମନା କରୁଛନ୍ତି ମୋତେ କୋର୍ଟ ମ୍ୟାରେଜ୍ କରିବା ପାଇଁ, ଆଉ ଲୁଚୁଛନ୍ତି ବି କି କଲ୍ ବି ଆଉ କରୁନାହାନ୍ତି, ଆଉ କଲ୍ କଲେ ବି ବ୍ଲକ୍ଲିଷ୍ଟରେ ନମ୍ବର ପକାଇ ଦେଇଛନ୍ତି, କଲ୍ ବି ରିସିଭ୍ କରୁନାହାନ୍ତି ଆଉ କାହା ନମ୍ବରରେ କଲ୍ କଲେ ବି। ହଁ, କହିଥିଲେ ଆମେ କୋର୍ଟକୁ ଜେଲ୍କୁ ଯାଇଥିଲୁ ବି ମଧ୍ୟ ଦେଖା କରିତେ, ସେ ବି କହିଥିଲେ କି ମାମା ମୁଁ କୋର୍ଟ ମ୍ୟାରେଜ୍ କରିବି ଆଉ ମୋତେ ବେଲ୍ରୁ ବାହାର କରେଇଲି କହିଥିଲେ। ତ ଏବେ ସେ 2 ମାସ ପାଇଁ ଆସିଲା ପରେ ମୋତେ କଲ୍ ବି କରୁନାହାନ୍ତି, ଆଉ ଥରେ କଲ୍ କରିଥିଲେ କହିଥିଲେ କି ତୁ କେଉଁଠି ଅଛୁ, ମୁଁ ଆସୁଛି କହିଲେ ଆଉ ଆସିଲେନି ବି, ଆଉ କଲ୍ କଲେ ବି ବ୍ଲକ୍ଲିଷ୍ଟରେ ମଧ୍ୟ ପକାଇ ଦେଇଛନ୍ତି। ମୋ ଝିଅକୁ ମୋତେ ନ୍ୟାୟ ଦରକାର। 2020 ତ ଏମିତି ଅସୁବିଧା ହେଇଥିଲା, ପୁଣି ତାକୁ ଆମେ ଜେଲ୍ରେ ନେଲୁ ଝିଅ, ବର୍ତ୍ତମାନ ମା ଝିଅ 2ଟାକୁ ମୁଁ ରଖିଛି ଘରେ। ତ ଆମେ ସମୀର ମୋତେ ଫୋନ୍ କରିକି କହିଲେ, ତଥାପି ମୁଁ ଯାଇଥିଲି ଜେଲ୍କୁ, ଜେଲ୍କୁ ଗଲା ପରେ ମୋତେ କାଢ଼ିଦିଅ ଆଉ ମୁଁ ବାହାଘର ହେବାକୁ ଚାହୁଁଛି ଆଉ ରିକ୍ୱେଷ୍ଟ କଲେ। ରିକ୍ୱେଷ୍ଟ କଲା ଜେଲ୍ର ସହିତ କଥା ହେଲି, ପୁଣି ହାଇକୋର୍ଟରେ ଓକିଲ ସହିତ କଥା ହେଇକି, ଆମ ତଳ କୋର୍ଟ ଆସ୍କା ଓକିଲ ସହିତ କଥା ହେଇକି ତାକୁ ଜେଲ୍ରୁ କାଢ଼ିଲୁ 13 ତାରିଖ, ଏବେ 13 ତାରିଖରେ। କାଢ଼ିଲା ପରେ ଏବେ ଯେଉଁଦିନ ବାହାରିବାକୁ ଅଛି ସେଇଦିନ କହିଲେ କି ମୁଁ ବାହାଘର ହେବିନି କହିକିରି ବାପା ମାଆ ସହିତ ଆସିଲା। ତାକୁ ଉଚିତ ଦଣ୍ଡ ଦରକାର, ପୁଣି ତାକୁ ଜେଲ୍ରେ ରଖିବାକୁ ଦରକାର। ଏତିକି ମାଆ ଝିଅକୁ ନ୍ୟାୟ ମିଳୁ, ଯଦି ବାହାଘର ନ ହେଉଛି ତାର ଆମେ କୋର୍ଟରୁ ଆଶ୍ରୟ ନେବୁ ଆଉ, ଏଇଠି ଆମେ ଧାରଣା ଧରି ବସିବୁ ଆଉ। ଯେତେଦିନ ପର୍ଯ୍ୟନ୍ତ ସେ ଯଦି ଗ୍ରହଣ କରିନାହାନ୍ତି ସେଦିନ ପର୍ଯ୍ୟନ୍ତ ଆମେ ଧାରଣା ଦେଇ ବସିବୁ ଏଇଠାରୁ। ରାଜି ହେବ ବୋଲି ଆମେ ତାକୁ କୋର୍ଟ ମ୍ୟାରେଜ୍ କରାଇବୁ, କୋର୍ଟ ମ୍ୟାରେଜ୍ କରିକି ପୁଅ ଝିଅ ଯେଉଁଠି କାମ କରିବ ସେଇଠି ରହିବ ତାଙ୍କେ ଆଉ। ଫଳରେ ସମୀର ଗିରଫ ହୋଇ ଜେଲ୍ରେ ଥିଲେ। ସମୀର ଜେଲ୍ରେ ଥିବାବେଳେ ମାମାସିନଙ୍କ ସହ କଥା ହେଉଥିଲେ, ଏପରିକି ମାମାସିନ ମଧ୍ୟ ସମୀରଙ୍କୁ ଦେଖା କରିବା ପାଇଁ ଜେଲ୍କୁ ଯାଉଥିଲେ। ସମୀର ଏପଟେ ମାମାସିନଙ୍କୁ କହିଥିଲା ଯେ ଜେଲ୍ରୁ ବାହାର କଲେ ସେ ତାକୁ ବିବାହ କରିବେ, ଫଳରେ ମାମାସିନ ସମୀର ଜାମିନ ପାଇଁ କୋର୍ଟରେ ଆପିଲ୍ କରିଥିଲେ। ତେଣୁ ସମୀରଙ୍କୁ 2 ମାସ ପାଇଁ ସର୍ତ୍ତମୂଳକ ଜାମିନ ମଧ୍ୟ ମିଳିଛି। ହେଲେ ସେ ଜେଲ୍ରୁ ଆସିବା ପରେ ଏବେ ମାମାସିନଙ୍କୁ ବିବାହ କରିବା ତ ଦୂରର କଥା, ତାଙ୍କ ମୋବାଇଲ୍ ନମ୍ବରକୁ ମଧ୍ୟ ବ୍ଲକ୍ ଲିଷ୍ଟରେ ପକାଇ ଦେଇଛନ୍ତି। ତେଣୁ ବାଧ୍ୟ ହୋଇ ମାମାସିନ ଆଜି ସମୀରଙ୍କ ଘର ଆଗରେ ନିଜର 20 ମାସର ଝିଅକୁ ଧରି ଧାରଣାରେ ବସିଥିବା ବେଳେ ତାଙ୍କୁ ନ୍ୟାୟ ନ ମିଳିବା ଯାଏ ଧାରଣା ଦେବେ ବୋଲି କହିଥିଲେ। ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ଦେବୀପ୍ରସାଦ ଦାସଙ୍କ ରିପୋର୍ଟ, ଉତ୍କଳ ଖବର।